ମୋ ଘର ଯୋଜନା ଆଜିଠୁ ଆବେଦନ କରନ୍ତୁ। ଆଜିଠୁ ମୋ ଘର ପାଇଁ ଆବେଦନ ଜାଣନ୍ତୁ କେମିତି କରିବେ ଆବେଦନ। ଆଜିଠାରୁ ରାଜ୍ୟ ସରକାରଙ୍କର ପ୍ରସ୍ତାବିତ ମୋ ଘର ଯୋଜନା ସହାୟତା ପାଇଁ ଆବେଦନ ଆରମ୍ଭ ହୋଇଛି। ପ୍ରତି ପଞ୍ଚାୟତ ବ୍ଲକ ଓ ମୋ ସେବା କେନ୍ଦ୍ରରେ ହିତାଧିକାରୀମାନେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଆବେଦନକାରୀମାନଙ୍କର ତଥ୍ୟ ଅନୁଧ୍ୟାନ କରିବା ପରେ ସେମାନଙ୍କର ମଧ୍ୟରୁ ଯୋଗ୍ୟ ହିତାଧିକାରୀ ଚୟନ କରିବା ଓ ସରକାରଙ୍କର ଧାର୍ଯ୍ୟ କରିବା ଅର୍ଥ ରାଶି ପ୍ରଦାନ କରାଯିବା ବ୍ୟବସ୍ଥା ରହିଛି। ମୋ ଘର ଯୋଜନା ସାମିଲ ହେବାକୁ ହେଲେ ହିତାଧିକାରୀମାନେ ଏମିତି ଆବେଦନ କରିବେ ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ଭାବେ ପ୍ରଚାର ପ୍ରସାର କରାଯାଇଛି। ମୋ ଘର ଯୋଜନାରେ ଆବେଦନ ପାଇଁ ଏକ ନିର୍ଦ୍ଦିଷ୍ଟ ୱେବସାଇଟ rhodisha.gov.in ମୋ ଘର କରାଯାଇଥିବା ବେଳେ ଏହି ୱେବସାଇଟରେ ଲୋକେ ସିଧାସଳଖ ଆବେଦନ କରିପାରିବେ ବୋଲି କୁହାଯାଇଛି। ସହାୟତା ପାଇବା ପାଇଁ ଆବେଦନ ପୂର୍ବରୁ ପ୍ରଥମେ ୱେବସାଇଟ ପଞ୍ଜୀକରଣ କରିବାକୁ ପଡ଼ିବ। ଆବେଦନକାରୀଙ୍କୁ ଆଧାର କାର୍ଡ଼, ପାସପୋର୍ଟ ଫଟୋ ଓ KYC ଡକୁମେଣ୍ଟସ୍ ପାଇଁ ପଡ଼ିବ। ଏହା ସହିତ ଆୟ ପ୍ରମାଣପତ୍ର ମଧ୍ୟ ଦେବାକୁ ପଡ଼ିବ। ଏହା ସହିତ ଆୟ ପ୍ରମାଣପତ୍ର ମଧ୍ୟ ଦେବାକୁ ପଡ଼ିବ। ଯେଉଁମାନଙ୍କର କଚ୍ଚା ଘର ଥିବ କିମ୍ବା ଗୋଟିଏ କୋଠରୀ ବା ପକ୍କା ଘର ଥିବ ସେହି ପରିବାରକୁ ଆୟ ମାସିକ 25,000ରୁ କମ୍ ଟଙ୍କା ହୋଇଥିବା ସେମାନଙ୍କର ଏହି ଯୋଜନାର ଲାଭ ପାଇ ଆବେଦନ କରିପାରିବେ। ତେବେ ଘର ନିର୍ମାଣ ପାଇଁ ପୂର୍ବରୁ 70,000ରୁ ଅଧିକ ଟଙ୍କା ସରକାରୀ ସହାୟତା ପାଇଥିବା ମୋ ଘର ଯୋଜନାରେ ସାମିଲ କରିବ ନାହିଁ। ରାଜ୍ୟ ସରକାରଙ୍କର ମୋ ଘର ଯୋଜନା ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପରିବାରକୁ ଘର ନିର୍ମାଣ, ମରାମତି, ଉନ୍ନତୀକରଣ ସମ୍ପର୍କ ଧନ ପାଇଁ ହିତାଧିକାରୀଙ୍କ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇ ଗତ କ୍ୟାବିନେଟ୍ ବୈଠକରେ ଏହାକୁ ପଞ୍ଜୀକରଣ ଦିଆଯାଇଛି। ଏହି ଯୋଜନାରେ ପ୍ରାୟ 4 ଲକ୍ଷ ହିତାଧିକାରୀଙ୍କୁ 2 ବର୍ଷ ମଧ୍ୟରେ ଘର ପାଇଁ ସହାୟତା ଯୋଗାଇ ଦେବାକୁ ରାଜ୍ୟ ସରକାର 2,150 କୋଟି ଟଙ୍କା ପ୍ରାୟ ଆକଳନ କରିଛନ୍ତି ବୋଲି କୁହାଯାଉଛି। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଯାହାକି ଓଡ଼ିଆ ଟ୍ରେଣ୍ଡିଂ ଟିଭିରେ ନ୍ୟୁଜ୍ ପାଇବେ।